ଆମ ସୁବାହକ ଯୋଜନା, କିପରି ଓଡ଼ିଶା ସରକାର ଦେଉଛନ୍ତି ମହିଳାମାନଙ୍କୁ 0% ସୁଧରେ 10 ଲକ୍ଷ ଟଙ୍କା। ଆଜ୍ଞା ନମସ୍କାର। ଆପଣ ଜାଣିଛନ୍ତି କି ଓଡ଼ିଶା ରାଜପଥରେ ଏକ ନୂଆ କ୍ରାନ୍ତି ଆସିବାକୁ ଯାଉଛି? ପୁରୁଷ ପ୍ରଧାନ କମର୍ସିଆଲ ଡ୍ରାଇଭିଂ ସେକ୍ଟରରେ ଏବେ ନାରୀ ଶକ୍ତି ନିଜର ଦବଦବା ଦେଖେଇବେ। ହଁ ଆଜ୍ଞା, ମହିଳାଙ୍କ ହାତରେ ଏବେ ରହିବ ଷ୍ଟିୟରିଂ। ଆମେ କଥା ହେଉଛୁ ମୋହନ ସରକାରଙ୍କ ଏକ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ ବିଷୟରେ, ଆମ ସୁବାହକ ଯୋଜନା ବିଷୟରେ। ବନ୍ଧୁଗଣ, ଯଦି ଆପଣ ଜଣେ ଓଡ଼ିଶାର ନାଗରିକ, ତେବେ ଗତ କିଛି ଦିନ ହେବ ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଏବଂ ଲକ୍ଷ୍ମୀପତି ଦିଦି ଯୋଜନା ଭଳି ମହିଳା କେନ୍ଦ୍ରିକ ଯୋଜନା ଗୁଡ଼ିକ ବିଷୟରେ ନିହାତି ଶୁଣିଥିବେ। କିନ୍ତୁ ଆଜି ଆମେ ମୋହନ ସରକାରଙ୍କ ଆଉ ଏକ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ ଉପରେ ଡିପ୍ ଆନାଲିସିସ୍ କରିବାକୁ ଯାଉଛୁ। ଏହା ଏକ ଏପରି ଯୋଜନା ଯାହା ପାରମ୍ପରିକ ଭାବରେ ପୁରୁଷ ପ୍ରଧାନ ଥିବା ଏକ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ନୂତନ ଜୀବିକା ଏବଂ ସମ୍ମାନର ପଥ ଖୋଲିବ। ଆମେ କଥା ହେଉଛୁ ଆମ ସୁବାହକ ଯୋଜନା ବିଷୟରେ। ସରକାର ଏଇ ଟ୍ୟାକ୍ସି ଗାଡ଼ି କିଣିବା ପାଇଁ 0% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାକୁ ଯାଉଛନ୍ତି। ଏହା କେବଳ ମହିଳା ସଶକ୍ତିକରଣ ନୁହେଁ, ବରଂ ସଷ୍ଟେନେବଲ୍ ମୋବିଲିଟି ହାସଲ କରିବା ଦିଗରେ ଓଡ଼ିଶାକୁ ଏକ ପ୍ରମୁଖ ପଦକ୍ଷେପ ହେବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ବିଫୋରରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଆମେ ଷ୍ଟାର୍ଟ କରିବା। ଆସନ୍ତୁ ପ୍ରଥମେ ବୁଝିବା ଆମ ସୁବାହକ ଯୋଜନାର ମୂଳ ଲକ୍ଷ୍ୟ କ'ଣ। ପ୍ରଥମେ ଜାଣନ୍ତୁ, ଏହି ଯୋଜନାର ସମ୍ପୂର୍ଣ୍ଣ ନାମ ହେଉଛି ଆତ୍ମନିର୍ଭର ମହିଳା ସୁବାହକ ଯୋଜନା, ଯାହାକୁ ସର୍ଟରେ ଆମେ ସୁବାହକ ଯୋଜନା ବୋଲି କହୁଛୁ। ଏହା ଏକ ଯୋଜନା ଯାହା ମୁଖ୍ୟତଃ ମହିଳାମାନଙ୍କୁ ଜୀବିକା ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଏହି ଯୋଜନାର ହିତାଧିକାରୀ ହେବେ ସେହି ମହିଳା ଯେଉଁମାନେ ଗାଡ଼ି ଚଳାଇବା ଶିଖିଛନ୍ତି ଏବଂ ଗାଡ଼ି ଚଲାଇବା ମଧ୍ୟରେ ନିଜର ଜୀବିକା ନିର୍ବାହ କରିବାକୁ ଚାହୁଁଛନ୍ତି। ଏହି ଯୋଜନା କେବଳ ମହିଳା ସଶକ୍ତିକରଣ ପାଇଁ ନୁହେଁ, ବରଂ ଏଥିରେ ସଷ୍ଟେନେବଲ୍ ମୋବିଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସଷ୍ଟେନେବଲ୍ ମୋବିଲିଟିର ଅର୍ଥ ହେଉଛି ପୁରୁଷ ଓ ମହିଳା ସମାନ ଭାବରେ ରହିବେ ଏବଂ ଏହା ସହିତ ପରିବେଶକୁ ମଧ୍ୟ ସୁରକ୍ଷା ଦେବା ଦିଗରେ ଗୁରୁତ୍ୱ ଦିଆଯିବ। ସରକାର ସିକ୍ୟୁର କରୁଛନ୍ତି ଯେ commercial vehicle segment, where the vehicle business is in the context, ସାଧାରଣତଃ ପୁରୁଷମାନଙ୍କ ପ୍ରାଧାନ୍ୟ ଥିବା ଏକ କ୍ଷେତ୍ର ଅଟେ। ତେଣୁ ଏହି ଯୋଜନା ମହିଳାମାନଙ୍କୁ ଏହି କ୍ଷେତ୍ରରେ ପ୍ରବେଶ ନିହାତି କରାଇବ। ସେମାନଙ୍କୁ ଜୀବିକା ଦେବା ଉଦ୍ଦେଶ୍ୟରେ ଏହି ଯୋଜନାକୁ କରାଯାଇଛି। ଏହି ଯୋଜନା ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ଆରମ୍ଭ କରାଯାଇଛି। ଏହି ଯୋଜନାର ମୂଳ ଆକର୍ଷଣ ହେଉଛି ଆର୍ଥିକ ସହାୟତା। ଆସନ୍ତୁ ଦେଖିବା ସରକାର କିପରି ଏହି ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ମହିଳାମାନଙ୍କୁ କମର୍ସିଆଲ ଡ୍ରାଇଭିଂ ସେକ୍ଟରରେ ପ୍ରବେଶ କରିବା ପାଇଁ ଅତ୍ୟନ୍ତ ସୁଗମ ହେବ। ହିତାଧିକାରୀମାନେ ମହିଳା ଟ୍ୟାକ୍ସି ଭେହିକଲ୍ସ କିଣିବା ପାଇଁ ଅଧିକତମ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଆଜିର ସମୟରେ ଚାଲୁଥିବା ଟ୍ୟାକ୍ସି ଭେହିକଲ୍ସ କିଣିବା ପାଇଁ ଏହି ଋଣ ଦିଆଯିବ। ହଁ, ସବୁଠୁ ବଡ଼ କଥା ହେଉଛି ଯେ ଏହି ଋଣ ସମ୍ପୂର୍ଣ୍ଣ ରୂପେ 0% ଇଣ୍ଟରେଷ୍ଟ, ଅର୍ଥାତ୍ 0% ସୁଧରେ ଦିଆଯିବ। ସାଧାରଣତଃ ଟ୍ୟାକ୍ସି ଭେହିକଲ୍ସର ସୁଧ ହାର 11% ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ଏହି ଯୋଜନାରେ ବାର୍ଷିକ 11% ସୁଧ ଭାର ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବହନ କରିବେ। ମନେ ରଖନ୍ତୁ, ଏହାର ଅର୍ଥ ହେଉଛି ଯେ ଯେଉଁ ମହିଳା ହିତାଧିକାରୀ ଅଛନ୍ତି, ସେମାନେ କେବଳ ମୂଳଧନ ଅର୍ଥାତ୍ ପ୍ରିନ୍ସିପାଲ ଏମାଉଣ୍ଟ ହିଁ ରିଟର୍ଣ୍ଣ କରିବେ। ଇଣ୍ଟରେଷ୍ଟ ବାବଦରେ ସେମାନଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବନି। ଏବେ ଆସନ୍ତୁ ଦେଖିବା ଋଣ ପରିଶୋଧ ଅର୍ଥାତ୍ ରିପେମେଣ୍ଟ ପାଇଁ କ'ଣ ସୁବିଧା ସବୁ ରହିଛି ଏବଂ ଏହି ପଦକ୍ଷେପ କିପରି ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବ। ଋଣ ଶୁଝିବା ପାଇଁ 5 ବର୍ଷର ସମୟ ଅବଧି ଅର୍ଥାତ୍ ରିପେମେଣ୍ଟ ପିରିୟଡ଼ ରଖାଯାଇଛି। ଏହା ସହିତ କିସ୍ତିଗୁଡ଼ିକୁ ମ୍ୟାନେଜେବଲ୍ ଇନଷ୍ଟଲମେଣ୍ଟ ମାଧ୍ୟମରେ ଦିଆଯିବ। ଏହାର ଅର୍ଥ ହେଉଛି ମହିଳାମାନେ ଫ୍ଲେକ୍ସିବଲ୍ ରିପେମେଣ୍ଟ ମାଧ୍ୟମରେ ସହଜରେ ଋଣ ଶୁଝିପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଏହି ଯୋଜନା ମାଧ୍ୟମରେ ବାଧାବିଘ୍ନ ଅର୍ଥାତ୍ ଫାଇନାନ୍ସିଆଲ ଅବଷ୍ଟାକଲ୍ସ ଗୁଡ଼ିକୁ ଦୂର କରିଛନ୍ତି। ପୂର୍ବରୁ ଲୋନ୍ ପାଇବାରେ ମହିଳାମାନଙ୍କୁ ଯେଉଁ ଅସୁବିଧା ହେଉଥିଲା, ତାହା ଏବେ ଦୂର ହେବ। ସରକାର ଇଣ୍ଟରେଷ୍ଟ ଆଉ ବର୍ଡ଼ନ୍ ଅର୍ଥାତ୍ ଇଣ୍ଟରେଷ୍ଟର ବର୍ଡ଼ନ୍ ନିଜେ ବହନ କରିବେ, ଯାହାଫଳରେ ଋଣ ବୋଝ ମହିଳାଙ୍କ ଉପରୁ କମିଯିବ ଏବଂ ତାହା ସେମାନଙ୍କ ପାଇଁ ଏକ ପ୍ରକାର ଆର୍ଥିକ ଆଶ୍ୱସ୍ତି ଅର୍ଥାତ୍ ରିଲିଫ୍ ଦେବ। ଫଳରେ ମହିଳାମାନଙ୍କ ପାଇଁ। ଟ୍ୟାକ୍ସି ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ସହଜ ହେବ। ଆମ ସୁବାହକ ଯୋଜନାଟି ସୁଭଦ୍ରା ଯୋଜନା ସହିତ କମ୍ପ୍ଲିମେଣ୍ଟ ରୂପରେ କାମ କରିପାରେ। ଏ ବ୍ୟାପକ ସହାୟତା ଇକୋସିଷ୍ଟମ୍, ଅର୍ଥାତ୍ କମ୍ପ୍ରିହେନ୍ସିଭ୍ ସପୋର୍ଟ ଇକୋସିଷ୍ଟମ୍ ଦେବା ପାଇଁ ପ୍ରଥମ କିସ୍ତି ପରିଶୋଧ ପାଇଁ ସହାୟତା ଲାଗି 2000 ଟଙ୍କା ଦୁଇଟି କିସ୍ତିରେ ଅତିରିକ୍ତ ଭାବେ ଦିଆଯାଇପାରେ। ଏହା ଫଳରେ ପ୍ରଥମ କିସ୍ତି ଦେବା ପାଇଁ ମହିଳାମାନଙ୍କୁ ସୁବିଧା ମିଳିପାରିବ। ଯେମିତି ଆମେ ଆଲୋଚନା କରୁଥିଲୁ, ଏହି ଯୋଜନାର ଲକ୍ଷ୍ୟ କେବଳ ମହିଳା ସଶକ୍ତିକରଣ ନୁହେଁ, ଏଥିରେ ସଷ୍ଟେନେବଲ୍ ମୋବିଲିଟି ବା ପରିବେଶକୁ ସୁରକ୍ଷା ଦେବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ସ, ଅର୍ଥାତ୍ ଇଭି କିଣିବା ଉପରେ ଏକ ବଡ଼ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଯେଉଁ ମହିଳା ଇଲେକ୍ଟ୍ରିକ୍ ଭେହିକିଲ୍ସ କିଣିବାକୁ ଆଗ୍ରହୀ ହେବେ, ସେମାନେ ସରକାରଙ୍କ ତରଫରୁ ଅତିରିକ୍ତ 2 ଲକ୍ଷ ଟଙ୍କାର ବୋନସ୍ ଦିଆଯିବ। ଏହି ବୋନସ୍ ଦେବା ଉଦ୍ଦେଶ୍ୟ ହେଉଛି ଇକୋ ଫ୍ରେଣ୍ଡଲି ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହିତ କରିବା, ବାୟୁମଣ୍ଡଳରୁ କାର୍ବନ କମେଇବା, ସୁନିଶ୍ଚିତ କରିବା ଯେ ରାଜ୍ୟରେ ସ୍ୱଚ୍ଛ ବାୟୁ ଉପଲବ୍ଧ ହେବ। ଏହା ଏକ ଫରୱାର୍ଡ ଥିଙ୍କିଂ ଆପ୍ରୋଚ୍। ଏହା ଭାରତର ସଷ୍ଟେନେବଲ୍ ଡେଭଲପମେଣ୍ଟ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏହି ଯୋଜନା ମାଧ୍ୟମରେ ସରକାର ଅଧିକରୁ ଅଧିକ ମହିଳାଙ୍କୁ ଇ ଭେହିକିଲ୍ସ ସେଗମେଣ୍ଟରେ ନିବେଶ କରିବା ପାଇଁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ ଓଡ଼ିଶା ସରକାର ଆଗାମୀ କେତେ ସମୟ ମଧ୍ୟରେ କେତେ ମହିଳାକୁ ଏହି ଯୋଜନାରେ ଉପକୃତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାର ଆଗାମୀ 4 ବର୍ଷ ମଧ୍ୟରେ ପାଖାପାଖି 1100 ମହିଳାଙ୍କୁ ଏହି ଯୋଜନାରେ ଉପକୃତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବେ ଜାଣିବା ବର୍ଷ ଅନୁଯାୟୀ କେତେ ହିତାଧିକାରୀଙ୍କୁ ଲୋନ୍ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ବର୍ଷରେ 200 ଜଣ ହିତାଧିକାରୀଙ୍କୁ ଲୋନ୍ ପ୍ରଦାନ କରାଯିବ। ଦ୍ୱିତୀୟ ବର୍ଷରେ 250 ଜଣ ମହିଳାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ତୃତୀୟ ବର୍ଷରେ 300 ଜଣ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହିପରି ମୋଟ ସଂଖ୍ୟା 1100ରେ ପହଞ୍ଚିବ। ଏହି ଯୋଜନାର ହିତାଧିକାରୀ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଛି। ସେ ମାନଦଣ୍ଡ ମଧ୍ୟରୁ ପ୍ରଥମଟି ହେଲା, ହିତାଧିକାରୀ ବୟସ 21 ବର୍ଷରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବେ ଜାଣିବା ଦ୍ୱିତୀୟ ଯେଉଁ ଯୋଗ୍ୟତା, ଡ୍ରାଇଭିଂ ଯୋଗ୍ୟତା। ସେମାନଙ୍କର ଉପଯୁକ୍ତ ଡ୍ରାଇଭିଂ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ତୃତୀୟଟି ହେଉଛି ନାଗରିକତା। ସେ ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଏହି ଯୋଜନା ଆରମ୍ଭ ହେବା ପୂର୍ବରୁ ହିଁ ରାଜ୍ୟରେ ତାଲିମ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟ ଦ୍ୱାରା ପରିଚାଳିତ ପ୍ରତିଷ୍ଠାନ ଗୁଡ଼ିକ 6216 ଜଣରୁ ଅଧିକ ମହିଳା ବାଣିଜ୍ୟିକ ଟ୍ୟାକ୍ସି ଡ୍ରାଇଭିଂ ତାଲିମ ସମାପ୍ତ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ହିଁ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏହି ଆମ ସୁବାହକ ଯୋଜନାର ସାମାଜିକ ତଥା ଅର୍ଥନୈତିକ ପ୍ରଭାବ କ'ଣ ରହିବ? ଏହି ସ୍କିମ୍ କିପରି ଓଡ଼ିଶାର କମର୍ସିଆଲ ଡ୍ରାଇଭିଂ କ୍ଷେତ୍ରରେ ମହିଳାଙ୍କୁ ସମର୍ଥନ କରିବାରେ ପ୍ରଥମ ବୃହତ୍ତର ପ୍ରୟାସ କରିବ? ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଲା ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ମହିଳାଙ୍କର ମାସିକ ଆୟ ହୋଇପାରିବ। ସେମାନେ ନିଜ ନାମରେ ଗାଡ଼ିକୁ ଏକ ସମ୍ପତ୍ତି, ଅର୍ଥାତ୍ ଆସେଟ୍ ରୂପେ ଦେଖାଇ ପାରିବେ। ଦ୍ୱିତୀୟଟି ହେଲା ସାମାଜିକ ପରିବର୍ତ୍ତନ, ଅର୍ଥାତ୍ ସୋସିଆଲ ଅପଲିଫ୍ଟମେଣ୍ଟ। ମହିଳାମାନଙ୍କ ମଧ୍ୟରେ ଗତିଶୀଳ ମୋବିଲିଟି ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ସୃଷ୍ଟି ହେବ, ମହିଳା ଯାତ୍ରୀମାନଙ୍କୁ ସୁରକ୍ଷିତ ଯାତ୍ରା ସୁବିଧାରେ ମିଳିପାରିବ। ଆଗାମୀ ପିଢ଼ି ପାଇଁ ଏହି ମହିଳା ଡ୍ରାଇଭରମାନେ ରୋଲ୍ ମଡେଲ ଭାବରେ ଉଭା ହେବେ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅନୁଯାୟୀ, ଏହା 1100 ନୂଆ ଡ୍ରାଇଭରମାନେ ସମାଜରେ ଥିବା ପୁରୁଷ ପ୍ରଧାନ କ୍ଷେତ୍ରରେ ପ୍ରତିବନ୍ଧକକୁ ଦୂର କରିବେ। ଏହା ସୂଚାଇ ଦିଆଯାଉଛି ଯେ କେବଳ ପୁରୁଷ ହିଁ ଗାଡ଼ି ଚଲାଇ ପାରିବେ ନାହିଁ, ମହିଳା ମଧ୍ୟ ଏହି ଗାଡ଼ିକୁ ଚଲାଇ ପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ମହିଳାମାନେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଦେଶର ଅର୍ଥନୀତି, ଅର୍ଥାତ୍ ଇକୋନୋମିକ୍ ପ୍ରୋଗ୍ରେସରେ ଭାଗିଦାର ହୋଇପାରିବେ। ଏହି ଯୋଜନାର ଲକ୍ଷ୍ୟ ବହୁତ ଭଲ ଏବଂ ସକାରାତ୍ମକ ଦିଗ ରହିଛି, କିନ୍ତୁ ଏହି କାର୍ଯ୍ୟକାରିତା, ଅର୍ଥାତ୍ ଇମ୍ପ୍ଲିମେଣ୍ଟେସନ୍ ଏବଂ ପ୍ରକୃତିର ରୂପାୟନ କିଛି ବଡ଼ ବଡ଼ ପ୍ରଶ୍ନବାଚୀ ଏବଂ ଆହ୍ୱାନ ମଧ୍ୟ ରହିଛି, ଯାହା ଉପରେ ଆମେ ସବିଶେଷ ଆଲୋଚନା ଏବେ ନିହାତି କରିବା ଦରକାର। ପ୍ରଥମଟି ହେଉଛି ସିଲେକ୍ସନ୍ ପ୍ରୋସେସ୍। ଯେମିତି ଆମେ ଦେଖିଲେ, 6216 ଜଣ ମଧ୍ୟରୁ ଅଧିକ ମହିଳା କମର୍ସିଆଲ ଡ୍ରାଇଭିଂ ତାଲିମ ପ୍ରାପ୍ତ ଶେଷ କରିଛନ୍ତି, କିନ୍ତୁ ସରକାରଙ୍କ ଲକ୍ଷ୍ୟ ହେଉଛି ମାତ୍ର 1100 ମହିଳାଙ୍କୁ ଏହି ସ୍କିମ୍ରେ ହିତାଧିକାରୀ କରିବା। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କେଉଁ ଆଧାରରେ ଆଉ କେଉଁ ଆୟ ଭିତ୍ତିରେ କିମ୍ବା ଅନ୍ୟ କୌଣସି ମାନଦଣ୍ଡରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବ, ତାହା ସ୍ପଷ୍ଟ ହେବା ଦରକାର। କାରଣ 1100 ମହିଳା ଏହି ଯୋଜନାରେ ଉପକୃତ ହେବେ, କିନ୍ତୁ ଅଧିକ ଲୋକ ଅଲରେଡ଼ି ତାଲିମ ପ୍ରାପ୍ତ କରିଛନ୍ତି। ଦ୍ୱିତୀୟଟି ହେଉଛି ଆହ୍ୱାନ ଓ ସୁରକ୍ଷା, ସେଫ୍ଟି। ଯେତେବେଳେ ମହିଳା ଡ୍ରାଇଭରମାନେ ବାଣିଜ୍ୟିକ କାର୍ଯ୍ୟ ପାଇଁ ଦୂର ଦୂରାନ୍ତକୁ ଯାତ୍ରା କରିବେ, ସେମାନଙ୍କର ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରଶ୍ନ। ସେମାନେ କିପରି ନିଜର ସୁରକ୍ଷା ସୁନିଶ୍ଚିତ କରିବେ, ସେ ଦିଗରେ ସରକାର ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ଆହ୍ୱାନ ଗୁଡ଼ିକ ସତ୍ତ୍ୱେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଯୋଜନା ନିଶ୍ଚିତ ଭାବେ ଓଡ଼ିଶାର ମହିଳାମାନଙ୍କୁ ପ୍ରେରଣା ଦେବ। ଏହା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଏବଂ ଅର୍ଥନୈତିକ ପ୍ରଗତିରେ ଭାଗିଦାର କରାଇବାରେ ସହାୟତା କରିବ। ଏହି ଯୋଜନା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ, ଯାହା ଓଡ଼ିଶା ରାଜପଥରେ ନାରୀ ଶକ୍ତିର ନୂଆ ଦିଗନ୍ତ ଖୋଲିବ। ତେବେ ଦର୍ଶକ ବନ୍ଧୁ, ଏ ଡିପ୍ ଆନାଲିସିସ୍ ବିଶ୍ଳେଷଣରେ ଆପଣ ଯୋଜନାର ପ୍ରତ୍ୟେକ ଦିଗକୁ ବୁଝିପାରିଥିବେ। ଏହି ଆମ ସୁବାହକ ଯୋଜନା ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣ ଏଇ ସ୍କିମ୍କୁ କିଭଳି ଦେଖୁଛନ୍ତି? କେଉଁ ମାତ୍ରାରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ? ଆପଣଙ୍କ ମୂଲ୍ୟବାନ ମତାମତ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି। ଆମର ଭିଡ଼ିଓକୁ ଯଦି ଶେଷ ଯାଏଁ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।